ଜୟ ଶ୍ରୀ ରଘୁକୁଲ ନନ୍ଦନ ଶ୍ରୀରାମଚନ୍ଦ୍ର କି ଜୟ ପବିତ୍ର ଶ୍ରୀରାମନବମୀ ତିଥିରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ଅବତାର ମାନବ ରୂପୀ ରାମଙ୍କର କେତୋଟି କଥାବସ୍ତୁକୁ ନେଇ ଆସନ୍ତୁ ଜାଣିବା କିଛି କୁଇଜ ପ୍ରଶ୍ନ ପ୍ରଶ୍ନ ନମ୍ବର ୱାନ୍ ରାମନବମୀ ଶ୍ରୀରାମଙ୍କର କେଉଁ ତିଥି ବୋଲି ପାଳନ କରାଯାଏ

କେଉଁ ବଂଶରେ ଜନ୍ମ ଗ୍ରହଣ କରିଥିଲେ ଏହାର ଉତ୍ତର ହଉଛି ରଘୁବଂଶରେ ଶ୍ରୀରାମଚନ୍ଦ୍ର କେଉଁ ଯୁଗରେ ଜନ୍ମ ଗ୍ରହଣ କରିଥିଲେ ଏହାର ଉତ୍ତର ହଉଛି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ କେଉଁଠାରେ ଜନ୍ମ ଗ୍ରହଣ କରିଥିଲେ ଉତ୍ତର ଅଯୋଧ୍ୟା ଅଯୋଧ୍ୟା ନଗରୀ ବର୍ତ୍ତମାନ କେଉଁ ରାଜ୍ୟରେ ଅବସ୍ଥିତ ଏହାର ସଠିକ ଉତ୍ତର ହେଉଛି ଉତ୍ତରପ୍ରଦେଶ ରାମାୟଣ କାହାଣୀ ସଂସ୍କୃତରେ କିଏ ରଚନା କରିଥିଲେ ଉତ୍ତର ହେଉଛି ମହର୍ଷି ବାଲ୍ମିକି ଓଡ଼ିଆ ରାମାୟଣର ରଚୟିତା କିଏ ସଠିକ ଉତ୍ତର ହେଉଛି ବଳରାମ ଦାସ ତା ପରବର୍ତ୍ତୀ ପ୍ରଶ୍ନ ଦଶରଥ ପୂର୍ବ ଜନ୍ମରେ କେଉଁ ଋଷି ଥିଲେ ଏହାର ସଠିକ ଉତ୍ତର ହେଉଛି କଶ୍ୟପ ଋଷି ରାଜା ଦଶରଥ ଯିଏକି ଶ୍ରୀରାମଚନ୍ଦ୍ରଙ୍କର ପିତା ତାଙ୍କର ଆଉ ତିନି ପୁତ୍ର ଥିଲେ ଲକ୍ଷ୍ମଣ ଭରଥ ଶତ୍ରୁଘ୍ନ କିନ୍ତୁ ଦଶରଥଙ୍କର ଏକ କନ୍ୟାଙ୍କ ନାମ କଣ ଥିଲା ଏହାର ଉତ୍ତର ହେଉଛି ସାନ୍ତା ଶ୍ରୀରାମଚନ୍ଦ୍ରଙ୍କୁ ବ୍ରହ୍ମାସ୍ତ୍ର କିଏ ପ୍ରଦାନ କରିଥିଲେ ଏହାର ଉତ୍ତର ହେଉଛି ଅଗସ୍ତି ଋଷି ତା ପରବର୍ତ୍ତୀ ପ୍ରଶ୍ନ ରାମଚନ୍ଦ୍ର କେଉଁ ବାରରେ ଜନ୍ମ ଗ୍ରହଣ କରିଥିଲେ ଏହାର ଉତ୍ତର ହଉଛି ମଙ୍ଗଳବାର ତା ପରବର୍ତ୍ତୀ ପ୍ରଶ୍ନ ସୀତା ଦେବୀଙ୍କର ଦୁଇ ଝିଅଙ୍କର ନାମ କଣ ଥିଲା ଏହାର ଉତ୍ତର ହଉଛି ତାରା ଓ ତାରିଣୀ ଏଇ ଦୁଇ ଝିଅ ସୀତାଦେବୀଙ୍କ ଲୁହରୁ ସୃଷ୍ଟି ହୋଇଥିଲେ ରାମଚନ୍ଦ୍ର ବନବାସରୁ ଫେରି ଧର୍ମପତ୍ନୀ ସୀତାଙ୍କର ସ୍ଵର୍ଣ୍ଣ ପ୍ରତିମା ସ୍ଥାପନ କରି କେଉଁ ଯଜ୍ଞର ଆୟୋଜନ କରିଥିଲେ ଏହାର ଉତ୍ତର ହେଉଛି ଅଶ୍ୱମେଧ ଯଜ୍ଞ ଶ୍ରୀରାମଚନ୍ଦ୍ରଙ୍କର ଦୁଇ ପୁତ୍ରଙ୍କର ନାମ କ'ଣ ଥିଲାବ ଓ କୁଶ ସୀତା ଦେବୀ କେଉଁ ଋଷିଙ୍କର କନ୍ୟା ଥିଲେ ଏହାର ଉତ୍ତର ହେଉଛି ଜନକ ଋଷିଙ୍କର